ମୋ ସ୍ୱାମୀ ବିଜେପିରେ ଥିଲେ ଆଉ ଏବେ ବି ବିଜେପିରେ ଅଛନ୍ତି। ବିଜେପିରେ ଯେହେତୁ ଅଛନ୍ତି ସେମାନେ 20 ଜଣ ପିଲା ଆସିକି ଆମ ଘର ଚାରିଘର ଘୁରିକିରି ସବୁ ବାଡ଼ାବାଡ଼ି କରିକିରି ଭାରିଆ ବିଜେଡ଼ି ଦଳ ଆସିକିରି ଭାରିଆ ଘରେ ସବୁ ବାଡ଼ାବାଡ଼ି କରିକିରି ଏମିତି ଅସୁବିଧା ସମ୍ମୁଖୀନ କରିକିରି ଯାଇଛନ୍ତି। ମୋ ଘର ପ୍ରତି ସବୁ ଆମ ପରିବାର ପ୍ରତି ବିପଦ ଅଛି, ମୋ ସ୍ୱାମୀଙ୍କ ପ୍ରତି ବିପଦ ଅଛି। ସେ ବି ସ୍ୱାମୀକୁ ଧମକ ଦେଇ କହୁଛନ୍ତି ଯେ ଆମେ ତାଙ୍କୁ ମର୍ଡ଼ର କରିଦେବୁ, କାହିଁକିନା ମନ୍ତ୍ରୀ ବି ନିଜେ କହିଛନ୍ତି ଯେ, ନିଜେ ବିଧାୟକ ବି ନିଜେ କହିଛନ୍ତି ଯେ ତୁମକୁ ଯିଏ ଏମିତି ଇଏ କରିବ ତୁମେ ଗୋଡ଼ ହାତ ବାଡ଼େଇକି ଭାଙ୍ଗିକି ଦଦରା କରିଦେବ ସେମାନଙ୍କୁ, ଆଉ ଯିଏ ଏମିତି କାମ କରିକି ବିଜେପିରେ ମିଶିକିରି ଏମିତି କାମ ହନ୍ଦା କରିକି ଇଏ କରୁଛନ୍ତି ତାଙ୍କୁ ବି ମର୍ଡ଼ର କରିଦେବ। ଆଉ ମୁଁ 7ଟା ମର୍ଡ଼ର କରିସାରିଲିଣି, ମୁଁ ଏବେ ବି ଆଉ ଗୋଟେ ମର୍ଡ଼ର କରିବି। ହଁ, ବିଧାୟକ ବି ନିଜେ କହୁଛନ୍ତି, ଯିଏ ଆସିଛନ୍ତି ସେମାନେ ବି କହୁଛନ୍ତି, ସେମାନେ ବି ଧମକ ଦେଇକି ଆମକୁ ବାଡ଼ାବାଡ଼ି କରିକି ଘର ଚାରିପାଖ ଘୁରିକିରି ଏଠି ମାନେ ଠେଙ୍ଗାବାଡ଼ି ଧରିକିରି ଏଠି ବାଡ଼ାବାଡ଼ି କରିକିରି ଏଠି ଅସୁବିଧା ସମ୍ମୁଖୀନ କରିକି ଯାଇଛନ୍ତି। ସେଥିପାଇଁ ମୁଁ କହୁଛି ଯେ ମୋ ପରିବାର ପ୍ରତି ବିପଦ ଅଛି, ମୋ ସ୍ୱାମୀଙ୍କ ପ୍ରତି ବିପଦ ଅଛି। କିଛି କହିବା ଦରକାର ନାହିଁ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, କହୁଛି 9ଟା ପଞ୍ଚାୟତର ଜଣେ ସଭାପତି କହୁଛି, ମୋତେ ଧମକେଇକି ନେଇଦେଲେ ତମ ୱାର୍ଡରେ ଦିନ ୱାର୍ଡ ସବୁ କିଛି ଦେଇଦେବି, ଆଜି ଦେଲେନି। ନ ଦେବା ଫଳରେ ଇଏ ନ୍ୟାୟ ସରପଞ୍ଚ ଆଉ ଯୋଉ କୁଜିନେତା ଅଛନ୍ତି ମୋତେ ଧମକାଉଛନ୍ତି, ମୋ ଘର ଆସିକି 50ଟା ଟଙ୍କା ପହଞ୍ଚନ୍ତି। ଆଉ ଯଦି ଭଲ ମନ୍ଦ କିଛି ହୁଏ ଏ ନ୍ୟାୟ ସରପଞ୍ଚ ଦାୟୀ, ଆଜି ବି କହୁଛି ରିକ୍ୱେଷ୍ଟ କରିକି ମୋ ଜୀବନ ପ୍ରତି ବିପଦ ଅଛି, ଆଜି ପ୍ରତାପ ଦାୟୀ ଡାଇରେ ପ୍ରତାପ ଆଗକୁ କହିଛି ଡାଇରେ ଗୋଡ଼ ହାତ ଭାଙ୍ଗି ଦିଅ ଯାହା ବୁଝୁଛି, ମୁଁ ଯେ ମରିଯାଏ ମୋ ପିଲା ଛୁଆକୁ ଭାଇ ରିକ୍ୱେଷ୍ଟ କରୁ ଭାରତୀୟ ଜନତା ପାର୍ଟି ବୁଝୁ। ଆଉ ମୁଁ ଏତିକି କହୁଛି ମରିଗଲେ ବି ମୁଁ ଆଜି କୌଣସି ପଟେ ନାହିଁ, 9ଟା 50 ଦାୟିତ୍ୱ ମୁଁ ଆଜି ମାନେ ଅସୁବିଧାରେ ଅଛି, ଏତିକି ଦାୟିତ୍ୱ ହେଉଛି ନ୍ୟାୟ ସରପଞ୍ଚ ଆ ଚିକୁଆ ଆ ବାବୁର ଛଣିକି ମୁଁ ଏଇଠି ଆପଣ ବାଇଟ ଦେଉଛି। ମୁଁ କହୁଛି ମୋ କତିକି ପଇସା ହେଉଛି, ମୁଁ କହିଲେ ପଇସା ବାଣ୍ଟୁଛି, ମୋ ପାଖରେ ପଇସା ଟୋଟାଲ ଆସିନି, କହୁଛି 50,000 ଟଙ୍କା ଆଣିଛି ଚିପୁଆ କହୁଛି, ଏଇଟା ମିଥ୍ୟା। ଆଉ ମୁଁ ଆପଣଙ୍କୁ ବାଇଟ ଦେଉଛି, ମୋତେ ଅନାନ୍ତୁ, ମୋ ଜୀବନ ପ୍ରତି ମିଥ୍ୟା 50 ଲକ୍ଷ କୁଆଡ଼େ କହୁଛି, ମୁଁ ମରଣ କରିଦେବି, ସାଧୁରା ମରଣ କରିଛି। ମୁଁ ଆପଣଙ୍କୁ କହୁଛି ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ଟିକେ ଅନାନ୍ତୁ, ଗରିବ ଛୁଆ ମୋ 2ଟା ଛୁଆ ମୋତେ ବଞ୍ଚାନ୍ତୁ, ମୁଁ ରିକ୍ୱେଷ୍ଟ କରି କହୁଛି।